ଆଜି ଗୋଟିଏ ବହୁତ ସ୍ପର୍ଶକାତର ବିଷୟ ସମ୍ପର୍କରେ ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କ ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ସେ କଥାଟି ହେଉଛି ଯେ ଯେତେବେଳେ ମଣିଷ ଅସୁବିଧାରେ ଥାଏ, ଯେତେବେଳେ ମଣିଷ ବିପତ୍ତିରେ ଥାଏ, ତାର ଗୋଟିଏ ସବୁଠୁ ବଡ଼ ଆସ୍ଥା, ସବୁଠୁ ବଡ଼ ବିଶ୍ୱାସ ଥାଏ ଯେ ଭଗବାନଙ୍କ ଉପରେ ସେ ଭରସା ରଖିଥାଏ ଯେ ଭଗବାନ ତାକୁ ଉଦ୍ଧାର କରିବେ। ଯେତେବେଳେ ନିଜର ସବୁ ଚେଷ୍ଟା, ସବୁ ପ୍ରଚେଷ୍ଟା ତାର ସରିଯାଏ, ସେତେବେଳେ ସେ ଭଗବାନଙ୍କ ଉପରେ ଆସ୍ଥା ରଖେ। ସାଧାରଣ ମଣିଷର ଏବଂ ଓଡ଼ିଶା ପ୍ରଦେଶର ସାଧାରଣ ଜନତାଙ୍କର ଆସ୍ଥାର, ବିଶ୍ୱାସର ଏକମାତ୍ର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ଦୀର୍ଘ ଦିନ ଧରିକି ପ୍ରଭୁଙ୍କର ମନ୍ଦିର ବନ୍ଦ ହେଇକି ରହିଛି। ରଥଯାତ୍ରା ସମୟରେ ସରକାର ଏକ ଷଡ଼ଯନ୍ତ୍ରର ଭୂମିକା ଭିତରକୁ ଯାଇଥିଲେ ଯେ ରଥଯାତ୍ରା କେମିତି ନ ହଉ ବୋଲି। ରଥଯାତ୍ରା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ କେନ୍ଦ୍ର ସରକାରଙ୍କର ଇଣ୍ଟରଭେନସନ୍ ଯୋଗୁଁ ରଥଯାତ୍ରା ସମ୍ଭବ ହେଲା। ଭକ୍ତମାନେ ପ୍ରଭୁଙ୍କୁ ଦେଖିବା, ଦର୍ଶନ ପାଇବାକୁ ସୁଯୋଗ ପାଇଲେ। କିନ୍ତୁ ଦୀର୍ଘ ଦିନ ଧରିକି ମନ୍ଦିର ବନ୍ଦ ହେଇଥିବା ସତ୍ତ୍ୱେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିର ଏବଂ ଓଡ଼ିଶା ପ୍ରଦେଶର ସମସ୍ତ ବଡ଼ ବଡ଼ ମନ୍ଦିର ହଉ କି ଛୋଟ ମନ୍ଦିର ବି ହଉ, ମନ୍ଦିର ଗୁଡ଼ିକ ଦୀର୍ଘ ଦିନ ଧରିକି ଏଭଳି ଏକ ସଂକ୍ରମଣ କାରଣରୁ ରାଜ୍ୟ ସରକାର ବନ୍ଦ ରଖିଛନ୍ତି। ଆଜି ଏଭଳି ଏକ ସ୍ଥିତି ଆସିଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାର ହାଇକୋର୍ଟ ଏ ବାବଦରେ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ନିର୍ଦ୍ଧାରଣ କରିବାକୁ ସୁଯୋଗ ଦେଇଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟ ସରକାର ନିଷ୍ପତ୍ତି କରନ୍ତୁ, ରାଜ୍ୟ ସରକାର ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କରନ୍ତୁ, କ'ଣ କରିକି ମନ୍ଦିର ଖୋଲି ହେବ ସେ ବାବଦରେ ନିଷ୍ପତ୍ତି ନିଅନ୍ତୁ। ତା ସତ୍ତ୍ୱେ ବି ରାଜ୍ୟ ସରକାର ଆଜି ପାଞ୍ଚ ତାରିଖରେ ଚୁପ୍ ଆସିଛନ୍ତି। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ଯେତେବେଳେ ମା ବୈଷ୍ଣୋଦେବୀଙ୍କ ମନ୍ଦିର, ଯେଉଁଠିକି ପ୍ରତିଦିନ ପାଖାପାଖି ଲକ୍ଷେ ପାଖାପାଖି ଲୋକ ଦର୍ଶନ କରିବାକୁ ଯାଆନ୍ତି, ସେ ମନ୍ଦିରରେ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ସଂକ୍ରମଣ ରୋକିବା ପାଇଁ ନୀତି ନିୟମ କରିକି ତାକୁ ସେ ମନ୍ଦିରକୁ ଖୋଲାଯାଇପାରିଛି ଏବଂ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଯେତେବେଳେ ପ୍ରଭୁ ବାଲାଜୀଙ୍କ ମନ୍ଦିର, ତିରୁପତିରେ ଥିବା ପ୍ରଭୁ ବାଲାଜୀଙ୍କର ମନ୍ଦିର, ସିଏ ବି ଖୋଲାଯାଇଛି, ଯେଉଁଠି ପ୍ରତିଦିନ 50,000 ଭକ୍ତ ଦର୍ଶନ କରୁଥିଲେ, ସେଠି ଆଜି ତାରିଖରେ ସେ ରେଷ୍ଟ୍ରିକ୍ସନ୍ କରିକି 2,000 ଭିତରେ ଭକ୍ତ ଦର୍ଶନ କରୁଛନ୍ତି। ସେଭଳି ଭାରତବର୍ଷର ଅନେକ ଗୁଡ଼ିଏ ବଡ଼ ବଡ଼ ମନ୍ଦିର ଯେଉଁଠି ଭଗବାନଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଓଡ଼ିଶା ପ୍ରଦେଶର ସରକାର ଏପର୍ଯ୍ୟନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଗୋଟିଏ ନିଷ୍ପତ୍ତି ଆସିଲା ପରେ ବି ସେ କଥାରେ ଚୁପ୍ ବସିଛନ୍ତି। ଓଡ଼ିଆ ଲୋକଙ୍କୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନଠୁ ଦୂରେଇକି ରଖିବାର ଆବଶ୍ୟକତା କ'ଣ ଅଛି, ସେ କଥାର ସ୍ପଷ୍ଟତା ଟିକେ ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ରଥଯାତ୍ରା ସମୟରେ ରାଜ୍ୟ ସରକାର ଆଫିଡେଭିଟ୍ କରିଥିଲେ ଯେ ଲକ୍ଷ ଲକ୍ଷ ଭକ୍ତ ଏକାଠି ହେବେ ଏବଂ ସେଇଥିପାଇଁ କରୋନା ହୁଏତ ରାଜ୍ୟରେ ବ୍ୟାପିଯିବ, ଯେଉଁ କଥା ଆଜି ତାରିଖରେ ରାଜ୍ୟ ସରକାରଙ୍କ ସେ ଅମୂଳକ ଆଶଙ୍କା ମିଛରେ ପରିଣତ ହେଲା ଏବଂ ରଥଯାତ୍ରାକୁ ନେଇକି କୌଣସି ପ୍ରକାର ଅଘଟଣ ଘଟି ନାହିଁ। ଲୋକେ ଭଲରେ ଭଲରେ ପ୍ରଭୁଙ୍କର ଦର୍ଶନ ଟିଭି ମାଧ୍ୟମରେ ହଉ ପଛେ ପାଇଲେ। ଆଜି ମନ୍ଦିରରେ ଦର୍ଶନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ, ନିର୍ଦ୍ଦିଷ୍ଟ ରେଷ୍ଟ୍ରିକ୍ସନ୍ ଭିତରେ ସେ କଥା ବାବଦରେ ରାଜ୍ୟ ସରକାର ତୁରନ୍ତ କରିବାର ଆବଶ୍ୟକତା ଅଛି। ଲୋକଙ୍କର ଆସ୍ଥା ପ୍ରଭୁଙ୍କ ପ୍ରତି, ଭଗବାନଙ୍କ ପ୍ରତି ଯାହା ଅଛି, ତା ସହିତ କୌଣସି ପ୍ରକାର ଖେଳ କରିବା ପାଇଁ, ତା ସହିତ କୌଣସି ପ୍ରକାର ଅସୁବିଧା କରିବା ପାଇଁ ଅନ୍ତତଃ କୌଣସି ସରକାରର ଏଭଳିଆ ଏକ ଦାୟିତ୍ୱ ନାହିଁ, କିମ୍ବା ଏ ସରକାରର କୌଣସି ଏଭଳିଆ ଗୋଟେ ଅଧିକାର ବି ନାହିଁ ଯେ ଲୋକଙ୍କର ଭାବନା, ଲୋକଙ୍କର ଆସ୍ଥା ସହିତ କୌଣସି ପ୍ରକାର ତାକୁ ଏପଟ ସେପଟ କରିବାର ଅଧିକାର କୌଣସି ରାଜ୍ୟ ସରକାର କୌଣସି ସରକାରର ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ବ୍ରାହ୍ମଣମାନେ, ଯେଉଁ ପଣ୍ଡିତମାନେ, ଯେଉଁମାନେ ବିଭିନ୍ନ ମନ୍ଦିରରେ ପୂଜାପତ୍ର କରିକି ତାଙ୍କର ସାମାନ୍ୟ ରୋଜଗାରରେ ତାଙ୍କର ପରିବାର ଚଳାଉଥିଲେ, ସେଠି ସେମାନଙ୍କର ଆଜି ଅତ୍ୟନ୍ତ କଦର୍ଯ୍ୟ ସ୍ଥିତି ଅଛି। ତାଙ୍କ ଆର୍ଥିକ ସ୍ଥିତି, ତାଙ୍କ ମାନସିକ ସ୍ଥିତି ଅତ୍ୟନ୍ତ କଦର୍ଯ୍ୟ ସ୍ଥିତିରେ ଅଛି, ଏ କଥା ବି ରାଜ୍ୟ ସରକାର ବୁଝିବା ଦରକାର। ମୁଁ ଗୋଟିଏ ଛୋଟିଆ ଉଦାହରଣ ଆପଣମାନଙ୍କ ଆଗରେ ଦେବି। ଭୁବନେଶ୍ୱରରେ ଗୋଟିଏ ପ୍ରତିଷ୍ଠିତ ମନ୍ଦିରରେ କାମ କରୁଥିବା ଜଣେ ପୂଜକ, ବିଏ ପାସ୍ କରିଥିବା ଜଣେ ପୂଜକ କିଛି ଦିନ ତଳେ ମୋ ପାଖକୁ ଆସିଥିଲେ। ବୟସ ପାଖାପାଖି 40-45 ବର୍ଷ ହେବ, ଦୀର୍ଘ ଦିନ ଧରି ସେଠି ପୂଜା କରୁଥିଲେ। ମନ୍ଦିର ଆଜି ବନ୍ଦ ହେବା କାରଣରୁ ଦୀର୍ଘ ସମୟ ଧରି ତାଙ୍କ ପାଖରେ ଆଜି କାମ ନାହିଁ, ତାଙ୍କ ପାଖରେ ଅର୍ଥ ନାହିଁ, ତାଙ୍କ ପାଖରେ ପରିବାର ଚଳାଇବା ପାଇଁ ବ୍ୟବସ୍ଥା ନାହିଁ। ସେ ଆସିକି ଅନୁରୋଧ କଲେ, ମନ୍ଦିରରେ ଲମ୍ବା ସମୟ ଧରି ପୂଜା କରୁଥିବା, ପୂଜାପତ୍ର ଜାଣିଥିବା, କର୍ମକାଣ୍ଡ ଜାଣିଥିବା ଜଣେ ପୂଜକ ଆସିକି ଅନୁରୋଧ କଲେ ମୋତେ,
ଯେ ଧର୍ମେନ୍ଦ୍ର ବାବୁଙ୍କୁ କହିକି ମୋତେ ଆଇଓସିଏଲ୍ ର ରିଫାଇନେରୀର ଅନ୍ତତଃ ପିଅନ୍ ଚାକିରିଟା କରେଇ ଦିଅନ୍ତୁ, ମୁଁ ବଞ୍ଚିଯିବି, ମୋ ପରିବାର ବଞ୍ଚିଯିବ। ଆଖିରେ ଲୁହ ଆସିଗଲା କଥା ଶୁଣିକି। ମୋ କହିବା କଥା ଅନ୍ତତଃ ସେମାନଙ୍କ ପ୍ରତି ମଧ୍ୟ ରାଜ୍ୟ ସରକାରଙ୍କର ତାଙ୍କର ବଞ୍ଚିବାର ଅଧିକାରକୁ ଦେବା ପାଇଁ ଯେଉଁ ପ୍ରତିବଦ୍ଧତା, ସେ ପ୍ରତିବଦ୍ଧତାକୁ ରାଜ୍ୟ ସରକାର ଥରେ ଦେଖନ୍ତୁ। ଗୋଟିଏ ହେଉଛି ଭକ୍ତର ଭାବନା ଏବଂ ମନ୍ଦିର ନିର୍ଦ୍ଧାରଣ କରନ୍ତୁ, ମନ୍ଦିର ଖୋଲିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଠାରୁ ଆରମ୍ଭ କରିକି ରାଜ୍ୟରେ ଥିବା ବିଭିନ୍ନ ପ୍ରତିଷ୍ଠିତ ମନ୍ଦିରକୁ ଖୋଲିବା ପାଇଁ ରାଜ୍ୟ ସରକାର ସେ ବାବଦରେ ତୁରନ୍ତ ଏକ ନିଷ୍ପତ୍ତି ଘୋଷଣା କରନ୍ତୁ, ଆମେ ଆଶା କରୁଛୁ। ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି, ରାଜ୍ୟର ଦେବୋତ୍ତର ବିଭାଗର ମନ୍ତ୍ରୀ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ତେଣୁକରି ଏ ବାବଦରେ ଏକ ଠିକଣା ନିଷ୍ପତ୍ତି ଖୁବ୍ ଶୀଘ୍ର ନିଅନ୍ତୁ ଏବଂ ଓଡ଼ିଶା ପ୍ରଦେଶର କୋଟି କୋଟି ଭକ୍ତଙ୍କର ଯେଉଁ ଆସ୍ଥା ଅଛି, ସେ ଆସ୍ଥାକୁ ଅନ୍ତତଃ ଅବଦମିତ କରିବା ପାଇଁ, ତାକୁ ଦବେଇ ଦେବା ପାଇଁ ଅନ୍ତତଃ ଅପଚେଷ୍ଟା ରାଜ୍ୟ ସରକାରଙ୍କ ତରଫରୁ ନ ହେଉ।